ହାଇ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ କାମ ସାରିଦେଲି। ଏଠି ଦୁଇ ଭଉଣୀ ତାଙ୍କର ମଜାମସ୍ତି ଚଲେଇଛନ୍ତି। ଆଦ୍ୟାସା ବାହାରିଛି ସ୍କୁଲ, ଯେହେତୁ ତାର ଏକ୍ଜାମ୍ ଅଛି। ତାପରେ ମୁଁ ଠାକୁର ପୂଜା କରିଦେଲି। ଦେନ୍ ଠାକୁର ପୂଜା କରିସାରିଲା ପରେ ପାଖରେ ଥିବା ମନ୍ଦିରରେ ଯାଇକି ପଳେଇ ଆସିଲି। ବହୁତ ଦିନ ହେବ ଗୁରୁବାର, ମଙ୍ଗଳବାର ଆଉ ସଂକ୍ରାନ୍ତି ସକାଶେ ଭେରାବୁ ମାଛ ଖାଇନଥିଲେ। ତେଣୁ ପୂଜା ସାରିବା ଆଗରୁ ଭେରାବୁ ତାଙ୍କର ମାଛ ଆଣିକି ରଖିଦେଇଥିଲେ। ତାପରେ ମାଛରେ ଲୁଣ ହଳଦୀ ଗୋଳେଇ ମୁଁ ରଖିଦେଲି। ମାଛ ଭଜା କରିଦେଲି। ଭେରାବୁଙ୍କର ପଖାଳ ମାଛ ଭଜା ହେଉଛି ବହୁତ ହି ପ୍ରିୟ। ଦେନ୍ ତାପରେ ଆଦ୍ୟାସା ତାର ଏକ୍ଜାମ୍ ସାରିକି ପଳେଇ ଆସିଥିଲା ସ୍କୁଲରୁ। ତାପରେ ସେ କହୁଛି, "ମାମା, ଟିକେ ଜଲ୍ଦି ଜଲ୍ଦି ମୋତେ ମାଛ ଭାଜିକି ଦିଅ, ମୁଁ ଖାଇବି।" ଏଇଟା କି ମାଛ ମୋତେ ତ ଜଣା ନାହିଁ। ମୁଁ ଆଦ୍ୟାସାକୁ ବି ପଚାରିଲି, "ବାବା, କହ, ଏଇଟା କି ମାଛ?" ସେ କହିଲା, "ଲାଞ୍ଜ ମାଛ।" ତ ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କି ମାଛ ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି। ତାପରେ ଭେରାବାବୁ ଆସିଲେ। ସେ ବ୍ରେକଫାଷ୍ଟରେ ତାଙ୍କର ପଖାଳ ଭାତକୁ ମାଛ ଭଜା। ଯେହେତୁ ଆମ ଓଡ଼ିଆର ପ୍ରିୟ ଖାଦ୍ୟ ହେଉଛି ପଖାଳ, ସେଥିପାଇଁ ପଖାଳ ମାଛ ଭଜା बनता है। ଦେନ୍ ତାପରେ ଖରାବେଳେ ମୁଁ ମାଛ ତରକାରୀକୁ କରିଦେଲି। କେମିତି ନୂଆ ହେଇଛି? ଷ୍ଟାଇଲର ବନେଇଥିଲି। ଟେଷ୍ଟି ନା? ମାଛ ମସଲା ବେସର। ଏହାର ରେସିପି ଆପଣମାନଙ୍କୁ ବହୁତ ଜଲ୍ଦି ସେୟାର କରୁଛି। ତାପରେ ଆମେ ରାତିରେ ସୋଲା ପିଠା ଖାଇଲୁ, ମଣ୍ଡା ପିଠା। Like, subscribe. Good night, bye.